ଶ୍ରୀମଦ୍ ଭଗବଦ୍‌ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ହେଉଛି ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ୱତ ସଞ୍ଜୟ। ଏହାର ଓଡ଼ିଆ ଅନୁବାଦ ହେଉଛି, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛୁକ ମୋର ପୁଅମାନେ ଓ ପାଣ୍ଡବମାନେ ଯେତେବେଳେ ସମବେତ ହେଲେ, ସେମାନେ କ'ଣ କଲେ? ଏହି ଶ୍ଲୋକର ବ୍ୟାଖ୍ୟା ହେଉଛି, ଏହା ଗୀତାର ପ୍ରଥମ ଶ୍ଲୋକ। ଦୃଷ୍ଟିହୀନ ରାଜା ଧୃତରାଷ୍ଟ୍ର, ଯିଏ ତାଙ୍କ ନିଜ ପୁଅ ଓ ଭାଇଙ୍କ ପୁଅ ପାଣ୍ଡବ ମଧ୍ୟରେ ଯୁଦ୍ଧ ହେଉଥିବା ସ୍ଥିତି ଜାଣିବାକୁ ଇଚ୍ଛା କରୁଛନ୍ତି, ସେ ସଞ୍ଜୟଙ୍କୁ ପଚାରୁଛନ୍ତି, ଯିଏ ଦିବ୍ୟ ଦୃଷ୍ଟି ପାଇଥିଲେ ଓ ସବୁ ଦେଖିପାରୁଥିଲେ। ଏହି ଶ୍ଲୋକ ଆମକୁ ଶିଖାଏ, ଧର୍ମକ୍ଷେତ୍ର ମାନେ ମାନସିକ ଯୁଦ୍ଧକ୍ଷେତ୍ର ମଧ୍ୟ, ଯେଉଁଠାରେ ଆମର ମନ, ଆତ୍ମା ଓ କର୍ତ୍ତବ୍ୟର ମଧ୍ୟରେ ସଂଘର୍ଷ ହୁଏ। ଆଶା କରୁଛି ଏହି ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏହାର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଦୟାକରି କମେଣ୍ଟ କରନ୍ତୁ।